କଥାରେ ଅଛି ମଣିଷ ଜୀବନ ଦୁର୍ଲଭ, ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି। ଭଗବାନ ବହୁତ ଭାବିଚିନ୍ତି ଆମକୁ ଏହି ପୃଥିବୀକୁ ପଠାଇଛନ୍ତି। ଆମର ବୁଦ୍ଧି, ବିବେକ, ଭାବନା, ଦୟା ଓ ପ୍ରେମର ଶକ୍ତିରେ ଏହି ପୃଥିବୀକୁ ଶ୍ରେଷ୍ଠତା ଦେବା ପାଇଁ। କିନ୍ତୁ ଆମେ ମଣିଷ ହୋଇ କରୁଛେ କ'ଣ? ଶ୍ରେଷ୍ଠତା ତ ଦୂରର କଥା, ଆମେ ରାଗ, ହିଂସା, ଈର୍ଷା, ଦ୍ୱେଷରେ ନିଜ ଜୀବନକୁ ଭରି ଦେଇଛେ। ଭଗବାନ ଆମକୁ ଦୁଇଟି ସୁନ୍ଦର ଆଖି ଦେଇଛନ୍ତି ଏହି ଜଗତକୁ ଦେଖିବା ପାଇଁ ଓ ଉପଭୋଗ କରିବା ପାଇଁ। କିନ୍ତୁ ଯଦି କେହି ସୁନ୍ଦର ଦିଶୁଛନ୍ତି, ତାଙ୍କ ସୁନ୍ଦରତାକୁ ପ୍ରଶଂସା କରିବା ବଦଳରେ ଆମେ ଈର୍ଷାରେ ଜଳି ଯାଉଛେ। ଯଦି କେହି ଭଲ ଗୁଣରେ ଧନୀ, ତାଙ୍କ ଗୁଣକୁ ସ୍ୱୀକାର କରିବା ବଦଳରେ ଆମେ ମିଛ ଆରୋପ ଲଗାଇ ତାଙ୍କୁ ବଦନାମ କରିଦେଉଛେ। ଯଦି କେହି ଜୀବନରେ ଆଗକୁ ବଢ଼ୁଛନ୍ତି, ତାଙ୍କର ପରିଶ୍ରମ ଓ ସଂଘର୍ଷକୁ ନ ଜାଣି ଆମେ ତାଙ୍କୁ ତଳକୁ ଟାଣିବାକୁ ଶତ ଚେଷ୍ଟା କରୁଛେ। କେତେ ସୁନ୍ଦର ହୋଇଥାନ୍ତା ଯଦି ଆମ ମନରେ କୌଣସି କ୍ଷୋଭ ନ ରଖି ପରସ୍ପରକୁ ସମର୍ଥନ କରୁଥାନ୍ତେ। କେତେ ସୁନ୍ଦର ହେଉଥାନ୍ତା ଯଦି କେହି ଅସୁବିଧାରେ ଥିଲେ ଆମେ ତାଙ୍କୁ ସହାୟତାର ହାତ ବଢ଼ାଇଥାନ୍ତେ। କେତେ ସୁନ୍ଦର ହେଉଥାନ୍ତା ଯଦି କାହାର ସୁନ୍ଦରତାକୁ ପ୍ରଶଂସା କରି ଆମ ଆଖି ଓ ଭାଷାକୁ ମଧ୍ୟ ଆମେ ସୁନ୍ଦର କରିଥାନ୍ତେ। କେତେ ସୁନ୍ଦର ହେଉଥାନ୍ତା ଯଦି ଯେଉଁଠାରେ ଯିଏ ଯେମିତି ରହିବାକୁ ଚାହୁଁଛି, କୌଣସି ହସ୍ତକ୍ଷେପ ନ କରି ଆମେ ତାଙ୍କ ଖୁସିରେ ଖୁସି ହେଉଥାନ୍ତେ। ମୋ ମତରେ ମଣିଷର ଶ୍ରେଷ୍ଠତା ତାଙ୍କର ହୃଦୟର ପବିତ୍ରତାରେ ରହିଛି। ଯେତେବେଳେ ଆମେ ଅନ୍ୟର ସୁଖରେ ସୁଖୀ ହେବାକୁ ଶିଖିବା, ସେତେବେଳେ ଆମେ ସତ୍ୟରେ ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ବୋଲି ପ୍ରମାଣ କରିପାରିବା। ଆପଣଙ୍କ ମତରେ କ'ଣ?